ଭାଇ ଆରେ ସ୍ତ୍ରୀର ହାତ ଟିକେ ଛାଡ ତାକୁ କାଟୁଛି। ତମେ ତା ସହିତ କଣ କଥା ହଉଛ? ତଳ ପଟେ ଯାଇକି ତା ମୁହଁଟା ଦେଖୁନ, ସେ କିଏ? ଆଜି ଆରେ କଣ ହେଲା? बैगन ଆରେ କଣ ହେଲା ତ କୁହ। ଦେଖିଲ? ହଁ କଣ ଦେଖିଲ? ନୁଙ୍ଗି। ଲୁଙ୍ଗି? ଆରେ ତା ମୁହଁଟା ଦେଖିଲ କି ନାଇଁ? ହଁ ହଁ ଦେଖିଲି ଦେଖିଲି। କିଏ ସିଏ? କିଏ ସିଏ ବାବୁ ଜଣଙ୍କୁ ତ ମୁଁ ଚିହ୍ନି ପାଇଲି ନାହିଁ। ଅନ୍ଧାରେ ଘରେ ଅଛନ୍ତି। ଲୁଙ୍ଗି ଭିତରେ ଯିଏ ବଇଛି ଭାରି ମନ ମାରିକି ବଇଛି, ଅତି ଦୁଃଖ। ଆରେ ମୋ ହାତ ତକ ତ ଯିଏ ଟାଣୁଛି ତା ମୁହଁଟା ତା ଉପରେ, ତମେ ଲୁଙ୍ଗି ତଳ କାହାକୁ ଦେଖିଲ? ମୁଁ ତଳେ ଯା ମୁହଁ ଦେଖିଲି, ସେ ମୁହଁଟା କାର? ମୁଁ ସେ ସବୁ ଜାଣିନି। ତା ମୁହଁଟା ଉପରେ ଅଛି, ତଳେ ତମେ ତ ଦେଖିଛ ସେଟା ନୁହଁ। ନା କାଇଁ ନୁହଁ, ସେଇଟା ବି ଗୋଟେ ମୁହଁ। ତଳ ମୁହଁ କାହାର?